ବିଜେପି କୁ ବିବାଦ କୁ ଟାଣିଲେ ଖୋଦ ବିଜେପି ନେତା। ଜନସଭାରେ ଓଡ଼ିଆ ଅସ୍ମିତା କୁ ଫୁ କରି ଉଡେଇ ଦେଲେ ସମ୍ବଲପୁର ବିଧାୟକ। ରାଜ୍ୟ ସଙ୍ଗୀତ କୁ ଅସମ୍ମାନ କରି ହରଡଘଣରେ ପଡିଲେ ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ଏପରି ଆଚରଣ ମୋହନକୁ ପଡିବ କି ଭାରି। ଦୀର୍ଘ ଦିନ ପରେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କିନ୍ତୁ ଏଥର କୌଣସି ପଦ ପଦବୀ ପାଇଁ ସେ ଆଶାୟୀ ଥିବା କିମ୍ବା କୌଣସି କାରଣରୁ ସେ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ପ୍ରସଙ୍ଗକୁ ନେଇ ନୁହେଁ, ବରଂ ଭରା ସଭାରେ ନିଜର ଏକ ଆଚରଣକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ଏପରିକି ବିଭିନ୍ନ ମହଲରୁ ତାଙ୍କର ଏପରି ଅପ୍ରୀତିକର ବ୍ୟବହାର ପାଇଁ ନିନ୍ଦା ମଧ୍ୟ କରାଯାଉଛି। ତେବେ ବିଜେପିର 100 ଦିନ ପୂର୍ତ୍ତି ଅବସରରେ ସମ୍ବଲପୁରଠାରେ ଜିଲ୍ଲା ସ୍ତରୀୟ ବିକାଶ ମେଳା ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ କୁଚିଣ୍ଡା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସହ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ ଏବଂ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ ଏବଂ ସଭା ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କିନ୍ତୁ ଏହି ସମୟରେ ସମସ୍ତେ ଉପସ୍ଥିତ ଥିବା ବେଳେ ଜୟନାରାୟଣ ବସି ରହିଥିଲେ, ଯାହାକୁ ନେଇ ଏବେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଜୟନାରାୟଣଙ୍କ ଏପରି ବ୍ୟବହାରକୁ ସମାଲୋଚନା କରାଯିବା ସହ ଓଡ଼ିଆ ଅସ୍ମିତା ଡିଣ୍ଡିବ ପିଟୁଥିବା ବିଜେପି ଉପରକୁ ଆଙ୍ଗୁଠି ଉଠୁଛି। ଆଉ ଜୟନାରାୟଣଙ୍କ ଏପରି ଆଚରଣ ବିଜେପି ଉପରେ ଭାରି ପଡ଼ିପାରେ ବୋଲି ଆଲୋଚନା ହେଲାଣି। ଏପରିକି ବିରୋଧୀ ଦଳ ମଧ୍ୟ ସରକାରରେ ଥିବା ବିଧାୟକଙ୍କ ଏପରି ଆଚରଣକୁ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଜୟନାରାୟଣ ଜାଣିଶୁଣି ଏପରି କରୁଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି, କାରଣ ମନ୍ତ୍ରିମଣ୍ଡଳ ଗଠନ ବେଳେ ଜୟନାରାୟଣ ମନ୍ତ୍ରୀ ହେବା ପାଇଁ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଏଯାଏଁ ମନ୍ତ୍ରୀପଦ ମିଳିଲା ନାହିଁ। ତେଣୁ ସେହି ରାଗରେ ସେ ଏପରି କରିଥିବା କୁହାଯାଉଛି। ଏବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ 1995 ଦାବି ହୋଇଆସୁଥିଲା, ଆଉ ଏହାକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 2020 ଜୁନ 7 ତାରିଖରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ବି ମିଳିଲା ଏବଂ ସମସ୍ତ କାର୍ଯ୍ୟକ୍ରମରେ ଏହି ସଙ୍ଗୀତ ପରିବେଷଣ ସମୟରେ ଜନସାଧାରଣଙ୍କଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ନେତାମାନେ ମଧ୍ୟ ସମ୍ମାନ ଦେବା ପୂର୍ବକ ଛିଡ଼ା ହୋଇଥାନ୍ତି। କିନ୍ତୁ ଏବେ ଖୋଦ ସରକାରରେ ଥିବା ବିଧାୟକ ଏପରି କରିବାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଜୟନାରାୟଣଙ୍କ ଏପରି ଆଚରଣ ବିଜେପିକୁ ଆଗାମୀ ଦିନରେ କେତେ ଭାରି ପଡୁଛି। ରିପୋର୍ଟ ରିଓନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।